ଆଜିର 100ତମ ମନ୍ କି ବାତ୍ ଯେଉଁ ହେଇଛି ସେଥିରେ ବହୁତ ମାନେ ଖୁସି ଲାଗିଲା। ଏସବୁ ସମସ୍ତଙ୍କ ବିଷୟରେ ଯେଉଁ ଦେଖାଇଛନ୍ତି, ସବୁ ଦେଶ ବିଦେଶର ଯେଉଁ ସବୁ ଦେଖାଇଛନ୍ତି, ବହୁତ ଭଲ ଲାଗିଲା। ଆଉ ଆଜିର ମନ୍ କି ବାତ୍ରେ ମାନେ ଏମିତି ଏଇ ମନ୍ କି ବାତ୍ ଚାଲୁଥାଉ ସବୁବେଳେ, ଆଉ କେମିତି ଲୋକଙ୍କର ଆମ ଡି ପ୍ରକାଶ ରାଓ, ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ବିଷୟରେ ଦେଖାଇଲେ, ସେ ଯେମିତି କରୁଥିଲେ ପିଲାମାନଙ୍କୁ ନେଇକି ବହୁତ ମାନେ ବହୁତ କାମ କରୁଥିଲେ। ଏମିତି ଦେଶ ଯେମିତି ମନ କି ଏମିତି କାମ ସବୁବେଳେ ଚାଲିଥାଉ, ସମସ୍ତେ ମନ ଧ୍ୟାନ ଦେଇକି କଲେ ଦେଶର ବି ଉନ୍ନତି ହେବ। ମୁଁ କହିବି, ବାପା ଯେଉଁ ଇନିସିଏଟିଭ୍ ନେଇଥିଲେ, ନିଜ ଘରୁ ସ୍କୁଲଟା ଆରମ୍ଭ କରିଥିଲେ, ଆଉ ତାପରେ ଧୀରେ ଧୀରେ ଲୋକଙ୍କ ସହାୟତାରେ ଦୁଇଟା ରୁମ୍ର ସେଟ୍ କରିକି ପିଲାଙ୍କୁ, ଗରିବ ପିଲାଙ୍କୁ, ଯେଉଁ ପିଲା ବିଲକୁଲ ସ୍କୁଲ ଯାଇନାହାନ୍ତି, ସ୍କୁଲର ମାନେ ହିଁ ବୁଝିନାହାନ୍ତି, ତାଙ୍କୁ ବାପା ଯେଉଁ ଇନିସିଏଟିଭ୍ ନେଇକି ପଢ଼ାଉଥିଲେ, ସେଇଟା ମୋଦିଜୀ ରେକଗ୍ନାଇଜ୍ କରିକି ତାଙ୍କୁ ଯେଉଁ ଇନ୍ସପିରେସନ୍ ଦେଇଛନ୍ତି ମୋଦିଜୀ, ତାପରେ ପରେ ଲୋକ ତାଙ୍କ ମନ୍ କି ବାତ୍ ଶୁଣିକି, ମୋଦିଜୀଙ୍କ ମନ୍ କି ବାତ୍ ଶୁଣିକି ଲୋକ ବହୁତ ଇନ୍ସପାୟର୍ ହେଇକି ବାପାଙ୍କ ସାଙ୍ଗେ ଯୋଡ଼ିଲେ। ସେମିତି ଏବେ ବି ମୁଁ ଚାହୁଁଛି କି ବାପାଙ୍କ ପରେ ବି ଏବେ ମୁଁ ସେ ସ୍କୁଲଟା ଚଳାଉଛି, ଲୋକ ମୋ ସାଙ୍ଗେ ଯୋଡ଼ି ହୁଅନ୍ତୁ ଆଉ ମୋ ସ୍କୁଲକୁ ଆଗକୁ ଗ୍ରୋ କରିବାକୁ ହେଲ୍ପ କରନ୍ତୁ। ସାର୍ ଏବେ ଟୋଟାଲ 96 ପିଲା ଅଛନ୍ତି ସ୍କୁଲରେ, ବଟ୍ ବି ବାପା ଥିଲେ, ବାପାଙ୍କ ଗୋଟେ ଫେସ୍ ଭାଲ୍ୟୁ ଥିଲା, ଯେଉଁଆଡ଼େ କୌଣସି ପ୍ରକାର ହେଲ୍ପ ଆସିଯାଉଥିଲା, ଏବେ କୌଣସି ପ୍ରକାର ହେଲ୍ପ ଆସୁନି। କିଛି ଲୋକ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି ସାର୍, ରେଗୁଲାରଲି ହେଲ୍ପ କରୁଛନ୍ତି ରାସନ ବୁକ୍ସ କପିସ୍ ପାଇଁ, ବଟ୍ ଆପଣମାନେ ଥରେ ଆସନ୍ତୁ ବି, ମୋ ସ୍କୁଲଟା ବକ୍ସି ବଜାର କଟକରେ ଅଛି, ଥରେ ଦେଖନ୍ତୁ ରିଆଲିଟି ଅଫ୍ ଲାଇଫ୍ କ'ଣ। ସାର୍ ଆମେ ନିଜେ ସର୍ଭେ କରିକି ଗଳି ଗଳିକି ଯାଉଛୁ, ମୁଁ ଚାହୁଁଛି ଯେଉଁ ଜିନିଷଟା ବାପା ଆରମ୍ଭ କରିଥିଲେ, ଯାହାକୁ ମୋଦିଜୀ ପ୍ରୋତ୍ସାହିତ କରିଥିଲେ, ସେ ଜିନିଷଟା ଏବେ ଲାଇଫ୍ ଲଙ୍ଗ୍ କଣ୍ଟିନ୍ୟୁ ରହୁ, ସେଇଟା ମୋ ଆଶା ଅଛି।